ଅନ୍ୟପଟେ ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗୁଳୁଗୁଳି ସହ ତାତି। ବିଶେଷକରି ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଏହାରି ଭିତରେ ଆଶ୍ୱସ୍ତିକର କଥା ହେଉଛି 10 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବ, ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ପୂର୍ବରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ଆଜି ପାଇଁ ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ସେଭଳି ଆଗାମୀ 4 ଦିନରେ ରାଜ୍ୟରେ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସହ 5 ଦିନ ଯାଇ ଉପକୂଳରେ ଗୁଳୁଗୁଳି ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି, ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ କରନ୍ତୁ 8260065195।